ଆଜ୍ଞା ସବୁବେଳେ ମୁଁ ଖାଲି ଗୋଟେ କମ୍ପ୍ଲେନ୍ କରି ଚାଲିଛି ଆଜ୍ଞା, ଆମ ପାଇଁ ଏତା କରୁନାହାନ୍ତି, ଆମ ପାଇଁ ସେଟା କରୁନାହାନ୍ତି, ଆମ ପାଇଁ ସେଟା କରୁନାହାନ୍ତି, ଆମ ପାଇଁ ଏଟା କରୁନାହାନ୍ତି। ଆଜ୍ଞା ଆମକୁ ଆମ ଘର ଲୋକ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଏତେ ଜିନିଷ ସଜେଇ ସାଜେଇ ଦେଲା ପରେ ବି ସବୁବେଳେ ଆଜ୍ଞା ଆମର କମ୍ପ୍ଲେନ୍, ଏଟା ହେଲେନି ସେଟା ହେଲେନି, ଏଟା ହେଇଥିଲେ ହେଇଥାନ୍ତା, ଏଇଟା ଏମିତିଆ ଖଟ ହେଇଥିଲେ ହେଇଥାନ୍ତା, ସେମିତିଆ ଗଦି ପଡ଼ିଥିଲେ ହେଇଥାନ୍ତା, ଏମିତି ଅସୁବିଧା ଲଗେଇଥିଲେ ହେଇଥାନ୍ତା, ମାତ୍ର ଯେତେ ଦେଲେ ହେଲେ ଆମର ସବୁବେଳେ ଆକା କମ୍ପ୍ଲେନ୍, ଏତେ କମ୍ପ୍ଲେନ୍ ଶୁଣୁ ଶୁଣି ମୁଣ୍ଡ ପୁରା ଟିଣ ହେଇଥିବ ଘର ଲୋକମାନଙ୍କର, ତାପରେ ବି ଆମ କମ୍ପ୍ଲେନ୍ ବକ୍ସଟା ସବୁବେଳେ ଫୁଲ ହେଇକି ଆକା ଥିବ। ହେଲେ କେବେ ଭାବିଛନ୍ତି ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ ପାଣି ପିଇବା ପାଇଁ ବି ମିଳୁନି, ଆମେ ଜଣେ ଘଣ୍ଟା ଘଣ୍ଟା ବାଥରୁମ୍ରେ ଯାଇ ଗାଧୋଉଛେ, କଳ ଖୋଲା ଅଛି ତ ଖୋଲା ଅଛି, ରାସ୍ତା ଆମର ନର୍ମାଲ ରାସ୍ତା ବି ଆମେ ମାର୍ବଲ ଟିକେ ପକେଇ ଦେଉଛେ, କାହିଁକି ଆମର ଲକ୍ଷ୍ମୀ ପାଦ ପକେଇକି ଯିବା, ସେମାନଙ୍କୁ ସେତିକି ବି ନାହିଁ, ଘର ନାହିଁ, ବୁଢ଼ାବୁଢ଼ୀ ହେଇଗଲା ପରେ ଭତ୍ତା ନାହିଁ। ଆଜିକା ଡେଟ୍ରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କ ଉପରେ ସରକାରଙ୍କର ଛୋଟିଆ କରୁଣ ଦୃଷ୍ଟିରେ ପଡ଼ିନି। ଚାଲନ୍ତୁ ଦେଖେଇବି ଫାର୍ଷ୍ଟ ସେମାନେ କେମିତି ରାସ୍ତାରେ ଯାଉଛନ୍ତି। ଆହୁରି ଗୋଟେ ଦେଖନ୍ତୁ, ଯୋଉ ରାସ୍ତାରେ ଆପଣ ଖାଲି ଦେଖିଲେ ବୁଝିଯିବେ ଏଇଠି ଖାଲି ସାଇକେଲ ଆକା ଯାଉଛି, ନହେଲେ ଗାଡି ଆକା ମାନେ ଟୁ ହ୍ୱିଲର ଆକା ଯାଉଛି, ସାଇଡ଼ରେ ତ ଘାସ ଉଠିକି କି ଅବସ୍ଥା ଖରାପ, ଏଇଟାରେ ପୁଣି ସରକାର ଦେଖାଇ ଦେଇଥିବେ ଯେ ଏଇଠି ରାସ୍ତା କାମ ହେଇଯାଇଛି ବୋଲି, ଦେଖୁନାହାନ୍ତି। ତାପରେ ଦେଖନ୍ତୁ ପାଣି ସୁବିଧା କଥା ଯେତେବେଳେ ପଡ଼ିବ, ଆପଣ କହିବେ କି ଚାନ୍ଦିନୀ କିଅଣ ଏତା କହୁଛି, ସେ ଗାଁରେ ଏତେ ବଡ଼ ପାଣି ଟାଙ୍କିଟେ ମାତ୍ର ହେଇଛି ଆଉ ସେଇଠି ପାଣି ପିଇବାକୁ ମିଳୁନଥିବ ଇଏ। ଆଜ୍ଞା ସେଇ ଯେଉଁ ପାଣି ଟାଙ୍କିଟେ ହେଇନି କିଏ, ଖାଲି ଦେଖା ସୁନ୍ଦର କଖାରୁ ବଢି, ଖାଲି ଆକା ଦେଖିବେ ପାଣି ଟାଙ୍କିଟା ଥୁଆ ହେଇଛି, ହଁ ସେ ପାଣିର କିଛି ପାଣି ଏକ କାରବାର ନାହିଁ, ସେ ଗାଁଟା ଯାକ ଲୋକ ଗୋଟିଏ ଜିନିଷ ଉପରେ ନିର୍ଭର କରୁଛନ୍ତି, ସେଇଟା ଏଇଟା ଆପଣ ଏ ପାଣିକି ବି ଦେଖିଲେ ଭାବିବେ ଏଇ ପାଣି ନେଇକି କୋଉ ମଣିଷ ମାନେ ପିଉଥିବେ, ଆଜ୍ଞା ସେ ମଣିଷ ମାନେ ପିଉଛନ୍ତି। ତାପରେ ସେମାନଙ୍କର ଘରଟା ଟିକେ ଦେଖି ପକାନ୍ତୁ, ଏପଟେ ଦେଖନ୍ତୁ ଏମାନେ ଗରିବ ଲୋକ ହେଇଛନ୍ତି ବୋଲେ କେମିତିଆ ଜରି ଟଣା ଭଙ୍ଗା ଦୁଦୁରା ମାଟି ଘରେ କେମିତି ରହୁଛନ୍ତି। ଆଜ୍ଞା ଏତିକିରେ ସରିଯାଇନି ଆଜ୍ଞା, ହେଇଠି ଦେଖନ୍ତୁ ଏ ମଉସା ମାଉସୀମାନଙ୍କୁ, ସେମାନେ କେତିକି ବୁଢ଼ାବୁଢ଼ୀ ହେଇଗଲେଣି, ସିଏ କ'ଣ ଭତ୍ତା ଟିକେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆଜ୍ଞା ଏତେ ସବୁ କଥା ମୋ ଆଖିରେ ପଡ଼ୁଛି, ଆଉ ଯେଉଁମାନଙ୍କ ଆଖିରେ ପଡ଼ିବା କଥା ସେମାନଙ୍କର ଆଖି କ'ଣ ଫୁଟିଯାଇଛି, ତାଙ୍କେ ଦେଖାଯାଉନି, ହଁ ସେ ଗାଁର ଲୋକମାନେ କି ଅବସ୍ଥା ହେଉଛନ୍ତି ଜାଣିଛନ୍ତି। ଆଜ୍ଞା ଏ ଜାଗାଟି ହେଉଛି ଅନୁଗୁଳ ପାଲହଡ଼ା ବ୍ଲକ ମାଙ୍କଡ଼ ଛୁଆ ଗାଁ, ମାତ୍ର ଏ ଗାଁର ଲୋକମାନେ ସତରେ ଚୁଆ ଉପରେ ହିଁ ନିର୍ଭର କରନ୍ତି। ଆସନ୍ତୁ ଶୁଣିବେ ଜଣେ ମାଉସୀ କେତେ ବିକଳ ଧରି କହୁଛନ୍ତି, ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସୁଛି ସେମାନଙ୍କୁ କେମିତି ସେମାନେ ୟୁଜ୍ କରୁଛନ୍ତି, ଆଉ ତାପରେ କେମିତି ତାଙ୍କ କଥା ଶୁଣୁନାହାନ୍ତି, ସେ ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ। ଆମର ଘର ନାହିଁ, କିଛି ଦେଉନତି ହେଲା ନା, 5 ବର୍ଷ ହେଲା ନା, ବୁଟ ଦିଆ ହେଉଛି ହେଲେ ବି ଦିଆ ହେଉନି, ଘର ଦୁଆର ଦେବୁ ଦେବୁ ବୋଲି ସରପଞ୍ଚ କି ଦସ୍ତର କେତେ ଯୋଉ ଆଧାର ଦିଆଗଲା ହେଲେ ବି ଲିଷ୍ଟ ଆଇଥିଲା, ଏ ଲିଷ୍ଟରୁ କଟି ଯାଇକିରି ଘର ବି ନାହିଁ, ତିର୍ପାଲରେ ଛୁଆଁ ହେଇଯିବ। ଯୋଉ ପାଣି ଟିକେ ବି ପାଉଥିଲୁ ସେ ପାଣି ଟିକେ ବି ପାଇପାରୁନୁ, ବହୁତ ଗୁଡ଼ିଏ ସମସ୍ୟା ଆଜ୍ଞା ଆମ ଗାଁରେ। ଠିକ କଥା ମାଉସୀ, ଆଉ ଜୀବନ କାଳରେ ସେମାନଙ୍କୁ ଭୋଟ ଦେବନି, ପାଣି ମୁଣ୍ଡ ଦେଇପାରୁନାହାନ୍ତି, ଚାଲିଯାଉଛନ୍ତି ଭୋଟ ନେବାକୁ, ଆଗ କହିବ ମୁଁ ଗାଁରେ ରାସ୍ତା କରେ, ଆରେ ମୋର ପାଣିଟା ଭଲ ସେ ଟାଙ୍କିଟା ଖାଲି ଦେଖା ସୁନ୍ଦର କଖାରୁ ବଡି କରୁଛୁ, ତାର ପାଣିଟା ଆଗ ଝରା, ତାପରେ ହେଲେ ଭୋଟ ଦେବି, ଏତା କହିବ ମାଉସୀକି ବି କ'ଣ କହିବି ସେ ବିଚରା ଲୋକଟା। ଆହୁରି ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆମ ଗାଁରେ ପାଣି ଆଉ ସୁବିଧା ନାହିଁ କିଛି ନାହିଁ, ଆଉ ତାପରେ ଆମର ଘର ବି ଭାଙ୍ଗି ସବୁ ଇଏ ହେଇଯାଏ, ଆମେ ଘର ପାଇଁ ଇଏ ଜଣା ହେଇଥିଲା, ତାପରେ ଆମେ ବି ଆଧାର କାର୍ଡ଼ ବି ଦେଇଛୁ, ହେଲେ ବି ଘର ଆମର ଆସିନି। ଆଜ୍ଞା ଆମର ପାଣି ଅସୁବିଧା ହେଉଛି, ଆମେ ପାଣି ପାଇଁ ଗୋଟେ 2 କିଲୋମିଟର ବାଟ ଯାଇକିରି ଆଣୁଛୁ ନାଡ଼ ନର୍ଦ୍ଦମାରୁ ଆଉ ଚୁଆରୁ, ଆମ ଗାଁ ତ ମାଙ୍କଡ଼ ଚୁଆ ଯୋଗୁଁ ହେଇ ଚୁଆଟା ଅଛି, ସେଇଠୁ ଆଣିକିରି ବ୍ୟବହାର କରୁ ଆଉ। ଆଜ୍ଞା ଆପଣ ଦିନ ମଜୁରୀ, ଆପଣମାନଙ୍କ ପାଖରେ ଘର ଦ୍ୱାର ନାହିଁ, 2 କିଲୋମିଟର ଚାଲି ଚାଲି ଏକା ଯିବାକୁ ପଡ଼ୁଛି, ରାସ୍ତାର ଅବସ୍ଥା ଏତା, ହେଲେ କେମିତି ଏଇଠିକାର ତହସିଲଦାର ହୁଅନ୍ତୁ ବିଡ଼ିଓ ସାର୍ ହୁଅନ୍ତୁ, ସେମାନଙ୍କ ଆଖିରେ କେମିତି ପଡ଼ୁନି, ସେମାନେ ଆସନ୍ତିନି ବୋଧେ, ସେମାନେ କେମିତି ଆସିବେ, ଏଇ ଯେଉଁ ରାସ୍ତାଟା ହେଇଛି ସେମାନେ ତ ଆପଣମାନଙ୍କ ଭଳିଆ ଦିନ ମଜୁରିଆମାନଙ୍କ ପାଇଁ ହେଇଛି ନା, ସେମାନଙ୍କ ପାଇଁ କ'ଣ ହେଇଛି, ତାଙ୍କ ଗାଡ଼ି ଯେଉଁ ଯାଏ ଆସିବ ସେମାନେ ସେଇ ଯାଏ ଆସିବେ, ତାପରେ ଆସିବେନି, ଦିନେ ବର୍ଷା ଫର୍ଷା ହେଇଥିବ ତାଙ୍କୁ ଝିକି ଝିକି ସେ ରାସ୍ତାରେ ନେଇ ଆସିବ ବିନା ଚପଲରେ, ତାପରେ ଜାଣିବେ। ଭାଇ ଏତେ କଥା ହେଲା,
ଆଉ ବିଡ଼ିଓ ସାର୍ଙ୍କୁ ମୁଁ ପଚାରିବିନି ଏମିତି ହେଇପାରିବ କି। ମୁଁ ପଚାରିଥିଲି ନା ଆଉ ବିଡ଼ିଓ ସାର୍ କ'ଣ କହିଲେ ଜାଣିଛନ୍ତି। ହଉ ହଉ ପୁରା ସ୍ପଟ୍ ଉପରକୁ ଯିବା, ତାପରେ ଦେଖିବା, ତାପରେ ଗୋଟେ ବ୍ୟବସ୍ଥା କରିବା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆସୁନଥିଲ, କ'ଣ ପାଇଁ ଆସୁନଥିଲ ବା? ଇଏ କ'ଣ ଦିନେ ଦୁଇ ଦିନର କଥା ହେଇଛି? ସେମାନଙ୍କ ଉପରେ ପୁରା ଜନ୍ମ ପଳେଇଲେଣି, ହଁ କି ଅବସ୍ଥାରେ ସେମାନେ ଅଛନ୍ତି ଏବେ କହିଲେ କ'ଣ ନା ସ୍ପଟ୍ ଉପରକୁ ଯାଇକି ଏମିତି ଗାରେଇ ପକେଇବେ ସବୁ। ଛାଡ଼ନ୍ତୁ ଆଜ୍ଞା, ଏମାନଙ୍କୁ ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠେ।